गुड मॉर्निंग तो किए खाइब जल्दी जल्दी पळेଇ आस ଆଉ ମଜାରେ ଖାଇବା। ତ ଏଇଠି ଦେଖନ୍ତୁ ମୁଁ ତ ଆଜି ଆପଣମାନଙ୍କ ସହିତ ଅଣ୍ଡା ଆମଲେଟ୍ ବନେଇବାକୁ ଚାହୁଁଛି। ତ ଆପଣମାନେ ଅଣ୍ଡା ଆମଲେଟ୍ ଘରେ କେମିତି ବନାନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ଏଠି ଫାଷ୍ଟ ଅଣ୍ଡା ନେଇଯାଇଛି, ଅଣ୍ଡାକୁ ଭାଙ୍ଗି ସାରିଲା ପରେ ତାକୁ ଗୋଳେଇ ଦେଇଥିଲି। ତାହେଲେ କଞ୍ଚା ଲଙ୍କା, ଟମାଟୋ, ପିଆଜ, ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ ଆଉ ଟିକେ ଚିକେନ ମସଲା ପକାଇ ଦେଇଥିଲି। ଆପଣମାନେ ଚାହିଁଲେ ଛୋଟ ଛୁଆଙ୍କୁ ଖାଲି ଲୁଣ ହଳଦୀ ଗୋଳେଇକିରି ଏଠି ବନେଇକି ଦେଇପାରିବେ। ତ ଯେହେତୁ ଆମେ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଉଛି ତ ସେଥିପାଇଁ ମରିଚ ଗୁଣ୍ଡକୁ ଚିକେନ ମସଲା ପକାଇ ଦେଇଛି। ତ ଏଠି ଦେଖନ୍ତୁ ଗୋଳେଇକି ରଖି ସାରିଲା ପରେ ଏଠି ଗ୍ୟାସ୍ ଅନ୍ କରି ତାୱା ବସାଇ ଦେଇଥିଲି। ତାୱା ତାତିଲା ପରେ ତେଲ ଦେଇଦେଇ ଗୋଳେଇକି ରଖିଥିବା ଅଣ୍ଡାକୁ ଏଠି ମୁଁ ତାୱାରେ ପକାଇ ଦେଇଥିଲି ଯେଉଁ ଆକାରରେ। ତ ଗୋଟେ ସାଇଡ଼ ହେଇଗଲା ପରେ ଆଉ ଗୋଟେ ସାଇଡ଼ ଓଲଟେଇ ଦେଇଥିଲି। ତ ଏଠି ଦେଖନ୍ତୁ ଫାଇନାଲି ରେଡ଼ି ହେଇଯାଇଥିଲା ଆମର ଅଣ୍ଡା ଆମଲେଟ୍। ତ ଖାଇବାରେ ଥିଲା ଭାତ, ଜହ୍ନି ଆଳୁ ରାଇ ଆଉ ଆମ୍ବକୁ ଅଣ୍ଡା ଆମଲେଟ୍। ତ ମମି ଖାଇ କହିଲେ ଟିକେ ଲୁଣିଆ ହେଇଯାଇଛି। ତ ଆପଣମାନଙ୍କ ଦ୍ୱାରା କେବେ ଏମିତି ଲୁଣିଆ ହେଇଛି କି କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଜୟ ଜୟ।